କୋରାପୁଟରେ ଉଷାପାଢ଼ି କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ତଥା ଆକାଂକ୍ଷା ଜିଲ୍ଲା କେନ୍ଦ୍ରୀୟ ପ୍ରଭାରୀ ଉଷାପାଢ଼ି କୋରାପୁଟ ଗସ୍ତ କରିଛନ୍ତି। ଏ ଗସ୍ତରେ ସେ କୋରାପୁଟର ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବା ସହ ଜିଲ୍ଲାସ୍ତରୀୟ ସମୀକ୍ଷା ମଧ୍ୟ କରିଛନ୍ତି। ସେଠାରେ ସେ ସେମଲିଗୁଡ଼ା ପୁଙ୍ଗାଠାରେ ଥିବା ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହାସହ ଲେଚିଙ୍ଗ କୁନ୍ଦିଲି ଗାଁରେ ବୁନ୍ଦା ଜଳରେ କରାଯାଉଥିବା ଅଦା ଚାଷ ଓ ଗୁଣ୍ଠାପୁଟଠାରେ ଉଠା ଜଳସେଚନ ମାଧ୍ୟମରେ ହେଉଥିବା ପନିପରିବା ଚାଷ ଦେଖିଥିଲେ। କୋରାପୁଟରୁ ଅମିତ ଅଗ୍ରୱାଲଙ୍କ ରିପୋର୍ଟ, ଓମକାର ଟିଭି।